ବଲାଙ୍ଗୀର ମାଟିର ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅନଙ୍ଗ ଉଦୟ ସିଂହଦେଓଙ୍କର 75ତମ ଜନ୍ମଦିବସରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ଧର୍ମଶାଳା ବନ୍ୟା ଆଶ୍ରୟସ୍ଥଳୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଅନେକ ବିଜେଡି ମହିଳା ପୁରୁଷ କର୍ମୀ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିଲେ। ଅନଙ୍ଗ ଉଦୟ ସିଂହଦେଓଙ୍କ ସୁପୁତ୍ର ତଥା ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂହଦେଓ ଏହି ଶିବିରକୁ ଆସି ଖୁସି ବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।